ତମେ ମିଡ଼ିଆକୁ ହଚ ଚତୁର୍ଥ ସ୍ତମ୍ଭ ଏ କି ସ୍ତମ୍ଭ ଏ ଗୋଟେ ଏଡ଼େ ବଡ଼ ଏଡିଟର୍ ଗୋଟେ ଏଡ଼େ ବଡ଼ ପେପର୍ର ଏଡ଼େ ବଡ଼ ଟିଭିର ସେମିତି ୟା ପୂର୍ବରୁ ସେମିତି କଲ ଓ ଟିଭି କି ଏ କାହାକୁ ରଖେଇ ଦେବନି ଏକ ଛତ୍ରବାଦ କରିବ ସେଇ ତ ମୋର ପ୍ରଶ୍ନ ଆଜି ପର୍ଯ୍ୟନ୍ତ କାହିଁ ଥିଲା ଆଜି ହେଲା ଏଇଟା ହେବା ଦ୍ୱାରା ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା ଇନ୍ଦିରା ଗାନ୍ଧୀକି ଜେଲ୍କୁ ପୁରେଇ ଦେଲେ ସେ ଆଇଲା ପ୍ରାଇମ୍ ମିନିଷ୍ଟର ହେଲା ଆକୁ ଯଦି ଜେଲ୍ ଫେଲ୍ ପୁରେଇ ଦେବେ ଏ ହିରୋ ହେଇଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ ଲୋକ ମନକୁ ତା ପଛରେ ଠିଆ ହେଇଯିବେ ଏଇନା ଛାତ୍ର ଯୁବକ ମହିଳା ଆଦିବାସୀ ସମସ୍ତେ କହିଲେଣି ସୌମ୍ୟ ଜଣେ ବିଶିଷ୍ଟ ଶିକ୍ଷାବିତ୍ ବିଶିଷ୍ଟ ଶିଳ୍ପବିତ୍ ମିଡ଼ିଆର ଗୋଟେ ହେଡ଼୍ ସେଭଳିଆ ଲୋକଙ୍କୁ ଯେଉଁଭଳିଆ ଅପଦସ୍ଥ କରାହେଉଛି ଅତି ନିନ୍ଦନୀୟ ବ୍ୟାପିଲାଣି ଚାରିଆଡ଼େ ହାୱା ଏଇଟା ମହାବିପଦ ହେବ ଭବିଷ୍ୟତକୁ ଆଜିଠୁ ଯଦି ନବୀନ ବାବୁ ନିଜ ଗୋଡ଼ରେ ନଜର ଠିଆ ହେବେ ପର ଗୋଡ଼ରେ କେତେ ଦିନ ତୁମେ ଠିଆ ହେବ ନିଜେ ଠିଆ ହେବାକୁ ଚେଷ୍ଟା କର ତୁମ ନାଁରେ ସବୁ ଯିଏ ଯାହା କରୁଛି ନବୀନ ପଟ୍ଟନାୟକ ନାଁରେ ନବୀନ ପଟ୍ଟନାୟକ ନିଜେ ଚେକ୍ ହୁଅ ନହେଲେ ନିଜେ ଖସିଯିବ ଖୋଜିଲେ ମିଳିବନି ସେ ଶୁଆରେ ଶୁଆରେ କେଉଁଠି ଯାଇ ଲାଗିବ କେହି ପାଇବେନି ଏଥର ସନ୍ଦେହ ଅଛି ରିଆକ୍ସନ ଆରମ୍ଭ ହେବ କାରଣ ଇଏ କ'ଣ କମ୍ ଜନ୍ତୁ ନବୀନ ପଟ୍ଟନାୟକ ଜଣେ ଜଣେ ଜନ୍ତୁ ପାଣ୍ଡିଆନ ଜଣେ ଜନ୍ତୁ ଇଏ ବି ସୌମ୍ୟ ପଟ୍ଟନାୟକ ବିରାଟ ଜନ୍ତୁ ହିମାଳୟ ଭଳିଆ ଇଏ ଟେକା ସବୁ ତାହାରି ଉପରକୁ ଯିବ ପାଣ୍ଡିଆନ ପାଖକୁ ନବୀନ ପାଖକୁ ସେ ଏଡ଼େ ବଡ଼ ହେଇଛି ସମ୍ବାଦ କରିକିରି କନକ ଟିଭି କରି ବିରାଟ ଲୋକ ହେଇଛି ବିଶିଷ୍ଟ ଶିକ୍ଷାବିତ୍ ଜଣେ ପ୍ରଫେସର ମାନରେ ପରିପୂର୍ଣ୍ଣ ଇଏ ଟେକା ଯେଉଁ ପଡ଼ୁଛି ସେ ଟେକା ଆଙ୍କ ଦେହରେ ପଡ଼ିବ ତାହାର କିଛି ହେବନି ଇଏ ଯେଉଁମାନେ ଏଇନା ସରକାରରେ ଅଛନ୍ତି ନବୀନ ବାବୁ ପାଣ୍ଡିଆନ ଏ ଯେଉଁ ଅଛନ୍ତି ଇଏ ଜମା କାହାକୁ ଠକି ନାହାନ୍ତି ଇଏ ଘର ଧାନ ବିକ୍ରି କରି ସବୁ ଆଜି ପର୍ଯ୍ୟନ୍ତ ଦେଉଛନ୍ତି ଅଗଣାରେ ତାଙ୍କର ଯେଉଁ ଧାନ ଘଣ୍ଟା ହେବାରା ହେଇଥିଲା ସେଇଆକୁ ବିକ୍ରି କରି ଦେଉଛନ୍ତି ଏ ଯେଉଁ ବାଣ୍ଟୁଛନ୍ତି ଏ ଯେଉଁ ଯୋଜନାରେ ଦେଉଛନ୍ତି ଆଜି ପଇସା ଦେଇଛି ଜନସାଧାରଣ ଜାଣିଛନ୍ତି ଆପଣମାନେ ଓଡ଼ିଶାବାସୀ।